मोर सबु निरंजन टीम को यूटर्न रात को फेरिला कांग्रेस परिकु न्याय देबा पई बाटो भुलाई चलितवा कांग्रेस शेषरे बाटो को आसला एसआईटी गठन को ऐतिहासिक विजय बोली कहि बाहासपोटो मारुतवा कांग्रेस दल शेषरे एसआईटी मुख्यंकर पुलिस पावर नथिबा कथा स्वीकार करिछि आ कांग्रेस विधायक दल नेता नरसिंह मिश्र को एपरि स्वीकारिति परे एबे एसआईटी तदंत को नै उठिला प्रश्न ओएसआरटीसी रो एमडी थिबा अरुण बोत्रा को पुलिस पावर नथिबा कथा प्रथमरु बीजेपी प्रश्न उठाई आसीथिबा बेले शेषरे याकु स्वीकार करिछि कांग्रेस आ कांग्रेस रो एपरि स्वीकारिति परे साधारण रे कांग्रेस रो कार्यकु नै उठिछि प्रश्न सुनंतु प्रथमे एसआईटी गठन परे कांग्रेस याकु कि परि ऐतिहासिक विजय बोली कहितला आ आज एसआईटी मुख्यक पावर कु नै प्रश्न उठाइछंती विधायक दल नेता नरसिंह मिश्र आई से अगेन रिपीट आई हैव सेड इन द मीडिया अर्लियर इज अ हिस्टोरिकल अचीवमेंट नेवर इट हैड हैपेंड नेवर इट हैज हैपेंड ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଜଣାଯାଉଛି ଯେ ସରକାର ଗଠନ କରିଥିବା ଏସ୍ଆଇଟିର ମୁଖ୍ୟ ଆଇଜି ଅରୁଣ ବୋତ୍ରା ଯିଏକି ବର୍ତ୍ତମାନ ରାଜ୍ୟ ପରିବହନ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ତାଙ୍କର ଧାରା 36 କ୍ରିମିନାଲ ପ୍ରୋସିଜିଓର କୋଡ୍ ଅନୁସାରେ ଜଣେ ପୁଲିସ ଅଧିକାରୀଙ୍କର ଯେଉଁ କ୍ଷମତା ରହିବା ଦରକାର ତାହା ନାହିଁ ତେଣୁ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟିରେ ଏପରି ଅଧିକାରୀ ରହିବା ଦରକାର ଯାହାଙ୍କର ସେକ୍ସନ 36 CRPC ଅନୁସାରେ ପାୱାର ଏକ୍ସରସାଇଜ୍ କରିବାର କ୍ଷମତା ଥିବ ତେଣୁ ପରି ହତ୍ୟାକାଣ୍ଡ ଘଟଣା ପରିପ୍ରେକ୍ଷୀରେ ଆମର ସ୍ପଷ୍ଟ ଦାବି ହେଉଛି ଯେ ସରକାର ଗଠନ କରିଥିବା ଏସ୍ଆଇଟିରେ ଏପରି ପୁଲିସ ଅଧିକାରୀ ରୁହନ୍ତୁ ଯେଉଁମାନେ ସେକ୍ସନ 36 CRPCରେ ପାୱାର ଏକ୍ସରସାଇଜ୍ କରିବାର କ୍ଷମତା ଥିବ ଏବଂ ସେହି ଏସ୍ଆଇଟି ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ତଦାରଖରେ କାମ କରିବ ପରି ଅପହରଣ ଓ ହତ୍ୟାକାଣ୍ଡକୁ ନେଇ ବିବାଦକୁ ଆସିଥିଲା କଂଗ୍ରେସ ଦଳରେ ନେତା ହୋଇଥିଲେ ମହାମୁହି ବିଧାୟକ ଦଳ ହୋଇଥିଲା ଦୁଇ ଫାଳ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ଓ ସନ୍ତୋଷ ସାଲୁଜା ବିଧାୟକ ଦଳ ନେତାଙ୍କ କାର୍ଯ୍ୟକୁ ନେଇ ଉଠାଇଥିଲେ ପ୍ରଶ୍ନ ଏପରିକି ଦଳ ମ୍ୟାନେଜ୍ ହୋଇଯାଇଛି ବୋଲି ନିଜ ଦଳର ନେତା ବି କହିଥିଲେ ଯାହାକୁ ନେଇ ବିବାଦକୁ ଆସିଥିଲେ ନିରଞ୍ଜନ ଓ ନରସିଂହ ଯୋଡ଼ି ପରି ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫାକୁ ନେଇ ନିରଞ୍ଜନ ଓ ନରସିଂହ ଚୁପ୍ ଥିଲେ ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବରିଷ୍ଠ ନେତା ଭକ୍ତ ଦାସ ଶରତ ରାଉତ ପ୍ରଦୀପ ମାଝୀ ସନ୍ଧ୍ୟା ମହାପାତ୍ର ବିଧାୟକ ସୁରେଶ କୁମାର ରାଉତରାୟ ଓ ସନ୍ତୋଷ ସିଂ ସାଲୁଜା କଂଗ୍ରେସର କଳିରେ ଫସି ଯାଇଥିଲା ପରିନ୍ୟାୟ ପ୍ରସଙ୍ଗ ଶେଷରେ ପ୍ୟାଚ୍ ପକାଇବା ପାଇଁ ଆସିଥିଲେ ପ୍ରଭାରୀ ଏଚେଲା କୁମାର କେବଳ ଆସିଲେ ନାହିଁ ଦଳ ପରିର ଗାଁ ଯୋଧପୁରକୁ ବି ଯାଇଥିଲା ହେଲେ ସେଠାରେ ଯେପରି ଢଙ୍ଗରେ ବିଧାୟକ ଦଳ ନେତା ପରି ବାପା ମାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ତାହାକୁ ନେଇ ସୋସିଆଲ ମିଡିଆରେ ସମାଲୋଚନାର ସରବ୍ୟ ହୋଇଥିଲେ ନରସିଂହ ଆଉ ଏବେ କଂଗ୍ରେସର ୟୁଟର୍ନ ଶୁଣନ୍ତୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଭୂମିକାକୁ ନେଇ କେମିତି ପ୍ରଶ୍ନ ଉଠାଇଥିଲା ବିଜେପି ମୁଁ ତାଙ୍କ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନି ସେ ନିଜେ ଜଣେ ଆଇନଜ୍ଞ ଆଇନଜୀବୀ ଭଲ ବରିଷ୍ଠ ଆଇନଜୀବୀ ଏବଂ ସେ ବି ମଧ୍ୟ ଏଇଟାକୁ ଧର ଧ୍ୟାନ ଦେବେ ସେ ମଧ୍ୟ ବୁଝିପାରିବେ ଯେ ଇନଭେଷ୍ଟିଗେସନ୍ର କୌଣସି ମୂଲ୍ୟ ନାହିଁ ତେଣୁକରି ସିଏ ତାଙ୍କୁ ଆପଣ ପଚାରନ୍ତୁ ସିଏ ଏଥିରେ ମୋ ସହିତ ଏକମତ କି ନାହିଁ ଯେ ଯେପର୍ଯ୍ୟନ୍ତ ଯାଏ କୋର୍ଟ ତାକୁ ସ୍ୱୀକୃତି ନ ଦେଇଛି ଯେ ହଁ ଏଇ ଏସ୍ଆଇଟିକୁ ଆମେ ମାନିଲୁ ଯେ ମାନେ ଇନଭେଷ୍ଟିଗେଟ୍ କରିପାରିବେ ବା ଦ୍ୱିତୀୟତଃ ସରକାର ଯେଉଁ ଏସ୍ଆଇଟି କଲା ତାକୁ ଆଇନଗତ ଭାବରେ କରିବ ଯେ ସେମାନଙ୍କୁ ସେଇ ଥାନାରେ ପୋଷ୍ଟିଂ ହେବେ ସେଇ ଯେଉଁ ଅରୁଣ ବୋଥ୍ରାଙ୍କୁ ନୟାଗଡ଼ ଆଇଜି ହିସାବରେ ତାଙ୍କୁ ପୋଷ୍ଟିଂ କରାଯିବ ବା କେନ୍ଦ୍ରାଞ୍ଚଳ ଆଇଜି ହିସାବରେ ପୋଷ୍ଟିଂ କରାଯିବ ତାହା ନକଲେ ଏଇ ଏଇ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି ତାର କୌଣସି ମାନେ ନାହିଁ ପରି ଘଟଣାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଉଛି ମୋ ସରକାର ମୋ ସରକାରକୁ ଡରୁଛନ୍ତି ଏସ୍ଆଇଟିର ପ୍ରମୁଖ ଅରୁଣ ବୋଥ୍ରା ତେଣୁ ଇଏ ଭୟର ବାତାବରଣ ଭିତରେ କୌଣସି ତଦନ୍ତ ନିରପେକ୍ଷ ହେଇପାରିବ ନାହିଁ କି ସତ୍ୟାସତ୍ୟ ବାହାରକୁ ଆସିପାରିବ ନାହିଁ ଯିଏ ଚୋରି କରିବାକୁ ଆସିଥିବ ମିଛ କହିବାକୁ ଆସିଥିବ ସେ ସମସ୍ତଙ୍କୁ ଡରିବ ଅରୁଣ ବୋଥ୍ରା ଆଗରୁ ବୋଧେ ବାଘ ଥିଲେ ଏବେ ଶୃଗାଳ ହେଇଗଲେଣି ସେଥିପାଇଁ ସେ ମୋ ସରକାରକୁ ଡରୁଛନ୍ତି ଏବଂ ଅରୁଣ ବୋଥ୍ରା କାଲି ତାଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ କିଛି ଗ୍ରହିତ ଅପରାଧିକ କାମ ଲୁଚେଇବା ପାଇଁ ଏଠିକି ଆସିଛନ୍ତି ପରିକୁ ନ୍ୟାୟ ଦାବିରେ ବିଜେପିର ଜୋରଦାର ଆନ୍ଦୋଳନ ଆଉ ଏବେ କଂଗ୍ରେସର ୟୁଟର୍ନ ପରେ କ'ଣ ରହୁଛି ଦଳର ଆଭିମୁଖ୍ୟ ଦେଖିବାକୁ ବାକି ରହିଲା ନୟାଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍